ବହୁ ପ୍ରତୀକ୍ଷିତ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଚାଲିବାର ତାରିଖ ଆସିଯାଇଛି ଗୁଜୁରାଟର ବିଲିମୁରା ଓ ସୁରଟ ମଧ୍ୟରେ ଏହି ଟ୍ରେନ୍ କରିଡ଼ରର ପରୀକ୍ଷଣ ଦୁଇହଜାର ଛବିଶରେ ହେବ ବୁଲେଟ୍ ଟ୍ରେନ୍ ଘଣ୍ଟା ପ୍ରତି ତିନିଶହ ପଚାଶ କିଲୋମିଟର ବେଗରେ ଚାଲିବ ତେବେ ଯୋଜନା ସହ ସମ୍ପୃକ୍ତ ଅଧିକାରୀମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ବୁଲେଟ୍ ଟ୍ରେନ୍କୁ ଘଣ୍ଟା ପ୍ରତି ତିନିଶହ କୋଡ଼ିଏ କିଲୋମିଟର ବେଗରେ ଚଳାଯିବ ବୋଲି କହିଛନ୍ତି ମିଳିଥିବା ସୂଚନା ଅନୁଯାୟୀ ବୁଲେଟ୍ ଟ୍ରେନ୍ରେ ଯାତ୍ରା ଉଡ଼ାଜାହାଜରେ ଇକୋନୋମିକ୍ କ୍ଲାସ୍ ଭଳି ହେବ ହେଲେ ଟ୍ରେନ୍ରେ ଯାତ୍ରୀଙ୍କ ଲଗେଜ୍ ସୀମା ଉଡ଼ାଜାହାଜ ଅପେକ୍ଷା ଅଧିକ ରହିବ ବୁଲେଟ୍ ଟ୍ରେନ୍ କରିଡ଼ର ମୋଟ ଦୀର୍ଘତା ପାଞ୍ଚଶହ ଆଠ ଦଶମିକ ଏକ ସାତ କିଲୋମିଟର ରହିବ ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଟ୍ରେନ୍ର ଯାତ୍ରା ମାତ୍ର ଦୁଇ ଘଣ୍ଟା ଅଠାବନ ମିନିଟ୍ରେ ସମାପ୍ତ ହେବ ଏହି ଦୂରତାରେ ଗୁଜୁରାଟର ଆଠ ଓ ମହାରାଷ୍ଟ୍ରର ଚାରି ଷ୍ଟେସନ ରହିବେ